ଗୋଟେ ଦଶନ୍ଧି ଆପଣ ଏ ଗାଁରେ ରହିଲେଣି, ଏହାରି ଭିତରେ ଏ ଗାଁରେ କଣ କଣ ଉନ୍ନତି ହେଇଛି ଦେଖିଛନ୍ତି? ଉନ୍ନତି କଣ କଣ ଦେଖିଛନ୍ତି? ଆଗରୁ ସେମିତି କିଛି ହଉନଥିଲା, ଏବେ ଏଇ ଦଶ ବର୍ଷ ଭିତରେ ନବୀନ ବାବୁ ଆସିଲା ପରେ କିଛି କିଛି କଂକ୍ରିଟ ରାସ୍ତା, କୋଉଠି କେମିତି ଛୋଟ ଛୋଟ ଗାଡ଼ିଆ ପୋଖରୀ ଆଉ ଟ୍ୟୁବୱେଲ କଳ ପକ୍କା ଇନ୍ଦିରା ଆବାସ ଘର ହେଇଛି ଟିକେ। ପାଣିର କିନ୍ତୁ ବହୁତ ଅସୁବିଧା ବୋଲି କହୁଛନ୍ତି, ବହୁତ ଅସୁବିଧା। ଏବେ ତ ଏଇ ସମୟରେ ପାଣି କୂଅରେ ନାହିଁ, ଯାହା ଟ୍ୟୁବୱେଲ ପାଣି କି ଭରସା କରିକି ଲୋକମାନେ ଚଳୁଛନ୍ତି। ଏମିତିକି ଟ୍ୟୁବୱେଲ ର ମୋଟର ବି ଚାଲୁନି ଚାଲୁନି ଆଜ୍ଞା, ପାଣିର ଟ୍ୟୁବୱେଲ ବି କାମ କରୁନି। ବହୁତ ଲୋକ ଏଠି ଆମ ପାଖପଡ଼ିଶ ଅଛନ୍ତି, ଦୁଇଟା କଳ ବି ଖରାପ ହେଇକି ପଡ଼ିଛି, ସେ ଗାଡ଼ିଆରୁ ପାଣି ନେଇକି ପିଉଛନ୍ତି ବି, ଏମିତି ଗାଈ ଗୋରୁ ଚରିବା ପାଇଁ ଗାଡ଼ିଆ ମାନଙ୍କରେ ପାଣି ନାହିଁ। କଣ କରିବା, ସରକାର ଯାହା ଚାହୁଁଛନ୍ତି ତାଙ୍କ ଅନୁସାରେ ଆମେ ଯାଉଛୁ, ସେମିତି ପ୍ରସ୍ତାବ ଦଉଛୁ। ବିଧାୟକ ତମ ଗାଁକୁ କେତେ ଥର ଆସିଛନ୍ତି? ଆସିଛନ୍ତି ବହୁତ ଥର ଆସିଛନ୍ତି, ସାତ ଆଠ ଥର ଆସିଛନ୍ତି। ସାତ ଆଠ ଥର ଭିତରେ ମୋଟର କଣ ଦୁଇ ବର୍ଷ ହେଲା ଖରାପ ହେଉଛି, ସଜାଗ କରିପାରିଲେନି ନା? ସିଏ କରିଛନ୍ତି, ବହୁତ କରିଛନ୍ତି, ବହୁତ କରିଛନ୍ତି କରିଛନ୍ତି, ଏବେ ବି ତାଙ୍କ ପାଖକୁ ଆମେ ଯାଉଛୁ। ତାଙ୍କୁ କହୁନାହାନ୍ତି ଦେଢ଼ ବର୍ଷ ହେଇଗଲାଣି ମୋଟର ଖରାପ ହେଇଛି, ସଜାଗ ମାନେ ତାକୁ କେମିତି କ'ଣ ଟିକେ କହିକି ଜେଇ ଫୁଇ କାହାକୁ କହିକି ଟିକେ ସଜାଗ କରିଦେବେ, କି କେଉଁ ନହେଲେ କେଉଁ ମେକାନିକ୍କୁ ପଠେଇକି ସଜାଗ କରିଦେବେ, ତାଙ୍କ MLA ଫଣ୍ଡରୁ କିଛି ଟଙ୍କା ନହେଲେ ଖର୍ଚ୍ଚ କରିକି ଟିକେ କରିଦେବେ। ବିଧାୟକ କରିବେ, ଯେଉଁମାନେ କର୍ମଚାରୀ ଅଛନ୍ତି ପାଣି ବିଭାଗର ସେମାନେ ଯଦି ସେମାନେ ଶୁଣୁନାହାନ୍ତି, ବିଧାୟକ ତ ହଉଛନ୍ତି ଜନପ୍ରତିନିଧି, ଜନପ୍ରତିନିଧିଙ୍କୁ କହିଲେନି ଆପଣ ଟିକେ ତାଙ୍କୁ ଅର୍ଡର ଦିଅନ୍ତୁ ବୋଲି ପୁରୁଷ ଲୋକଙ୍କ ଠୁ ମା ମାନେ ବେଶୀ ହଇରାଣ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।